କ'ଣ ହେଲା ଭାଇ, ଭାଉଜ ଆସିଲେଣି କି ନାହିଁ? ହା, କେତେବେଳୁ ଆସି ୱେଟ୍ କଲେଣି, ତା ଦେଖା ନାହିଁ। ଝିଅଟା ନିଜକୁ କ'ଣ ଭାବୁଛନ୍ତି କେଜାଣି, ଖାଲି ବୋଉ କହିଛି ବୋଲି ସେ ଦେଖା କରିବା କଥା। ଆଉ ଦଶ ମିନିଟ୍ ୱେଟ୍ କରିବି, ନ ଆସିଲେ ଉଠିକି ପଳେଇବି। ମା ଫୋନ କରିଥିଲେ। କ'ଣ କହୁଥିଲେ? ପଚାରୁଥିଲେ ସେ ଝିଅ ରାଜି ହେଲାଣି କି ନାହିଁ। ତମେ କ'ଣ କହିଲ? ମୁଁ କହିଲି ମୁଁ ପଚାରିକି କହିବି। ତାହେଲେ ପଚାର।